ତମେ ଜାଣିଛ ନା ଗଙ୍ଗା ଆପା, ଯାହା ହାତର ମେହେନ୍ଦି ଯେତେ ବେଶୀ ଗାଢ଼ ହୁଏ ତାକୁ ସେତେ ସୁନ୍ଦର ରାଜକୁମାର ଭଳିଆ ବର ମିଳେ। ମୁଁ ଗୋଟେ ପୁଅଟେ ପାଇଛି ଯେ ସେ ରାଜକୁମାର କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ମନର ରାଜକୁମାର। ଭାଉଜ ଭାଉଜ ପିଠା ଥାଳିଟା ରୁମ୍କୁ ନେଇଯାଅ, ସୁକୁମାର ଭାଇ ରୁମ୍କୁ ଆସିଲେ ଖାଇବେ। ଆଉ ଶୁଣ ଭାଉଜ, କିଛି ଟେନସନ ନେବାର ନାହିଁ ଭାଉଜ, ସବୁ ଓକେ କରିଦେବି। ପୁରୋହିତେ କିଏ? ରାମ ରାମ ରାମ, ଇଏ ସବୁ କଣ ଚାଲିଛି? ଏଠିକି ଟିକେ ଆସିବ କି? ଟିକେ ଶୁଣ, ପ୍ଲିଜ ଟିକେ ଶୁଣ ନା। ଛାତିରେ ପକେଇ ଦିଅ ନା ପ୍ଲିଜ। ମୁଁ ବାଲ ବ୍ରହ୍ମଚାରୀ, ଆରେ ବହୁତ କଷ୍ଟରେ ମୁଁ ସିଦ୍ଧି ଲାଭ କରିଛି, ମୁଁ ଏଗୁଡା ସବୁ କରିପାରିବିନି। ଦେଖ ଗିରିଧାରୀ ପୁରୋହିତେ, ତମେ ଯଦି ମୋ ପଣତଟାକୁ ମୋ ଛାତିରେ ନ ପକେଇବ ତେବେ ମୁଁ ବଡ ପାଟିରେ ଚିଲେଇ ଚିଲେଇ ସମସ୍ତଙ୍କୁ କହିଦେବି ଯେ ମୋ କାନିଟାକୁ ତମେ ଖସେଇଛ ବୋଲି। ପ୍ଲିଜ ପକେଇ ଦିଅ ନା। ମୁଁ ପକେଇବି, ଥ୍ୟାଙ୍କ ୟୁ। ମେନସନ ନଟ ଆଗୁ, ତମେ ନା ବଡ ଉଷୁମ ଗୋ, ପୁରା ତତଲା କିରି ପରି ଉଷୁମ।